ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନାରୀଟିଏ ଯେବେ ଉଗ୍ର ରୂପ ଧାରଣ କରେ, ସେ କିଛି ବି କରିଦେଇପାରେ। ତାହାର ଉଦାହରଣ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ନିଜ ସ୍ୱାମୀକୁ ଜୀଅନ୍ତା ନିଆଁରେ ପୋଡ଼ି ଦେଇଛନ୍ତି ଜଣେ ସ୍ତ୍ରୀ। କାହିଁକି ଏମିତି ଉଗ୍ର ରୂପ ଧାରଣ କରିଛନ୍ତି ଜଣେ ସ୍ତ୍ରୀ, ଆସନ୍ତୁ ଆଉ ଜାଣିବା କ'ଣ ରହିଛି ଡିଟେଲ୍ସ ଖବର। ଆପଣମାନେ ଏଇ ଚେୟାରରେ ବସିଥିବାର ଗୋଟେ ସ୍ତ୍ରୀ ଲୋକକୁ ଦେଖିପାରୁଥିବେ, ତା ଘର ବି ମଧ୍ୟ ଜଳୁଥିବାର ଦେଖିପାରୁଥିବେ। ଏ ମହିଳା ଜଣକ ତାଙ୍କ ସ୍ୱାମୀକୁ ଘର ଭିତରେ ନିଆଁ ଜଳାଇ ଦେଇ ଆସି ବାହାରେ ପେପର ପଢ଼ୁଛନ୍ତି ବା ତାମସା ଦେଖୁଛନ୍ତି। ନିଜ ସ୍ୱାମୀ ଜଳୁଥିବା ଆଉ ଚିତ୍କାର କରୁଥିବାର ଆବାଜ ମଧ୍ୟ ଶୁଣୁଛନ୍ତି, କିନ୍ତୁ ସେ ତାଙ୍କ ସ୍ୱାମୀକୁ ବଞ୍ଚାଇବାକୁ ଯାଉନାହାନ୍ତି କି ତାଙ୍କୁ କୌଣସି ହେଲ୍ପ ମଧ୍ୟ କରୁନାହାନ୍ତି। ଯେତେବେଳେ ଏ ଘରଟି ବହୁତ ଜୋରରେ ଜଳି ଚାଲିଥିଲା, ସେତେବେଳେ ପଡ଼ୋଶୀ ଲୋକ ହିଁ ବହୁତ ଜୋରରେ ଆବାଜ କରିଥିଲେ। ଆବାଜ କଲା ପରେ ହିଁ ଆସିକି ପ୍ରକୃତ ଘଟଣା ଜାଣିବାକୁ ପାଇଥିଲେ। ପଡ଼ୋଶୀଙ୍କ କହିବା କଥା ଅନୁସାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଝଗଡ଼ା ଆବାଜ ସେମାନେ ଶୁଣିଥିଲେ କିଛି ସମୟ ପୂର୍ବରୁ, କିନ୍ତୁ ନିଆଁ ହଠାତ୍ ଲଗେଇଯିବା ସେମାନେ ଦେଖିନାହାନ୍ତି। କିନ୍ତୁ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁ ପଡ଼ୋଶୀ ଘର ରହିଥିଲେ, CCTV କ୍ୟାମେରାରେ ପୁରା କଏଦ ହୋଇଯାଇଥିଲା ଏ ଘରର ପୁରା ଦୃଶ୍ୟ। ସେମାନେ ହିଁ ଦେଖିଥିଲେ ସ୍ତ୍ରୀ ଲୋକଟି ଜଣକ ପୁରା ଘରଟାକୁ ନିଆଁ ଲଗେଇ ଦେଇଥିଲେ। ସ୍ୱାମୀ ସ୍ତ୍ରୀ ଝଗଡ଼ା ପରେ ଘରଟାକୁ ସ୍ତ୍ରୀ ଜଣକ ନିଆଁ ଲଗେଇ ଦେଇ ସ୍ୱାମୀକୁ ତାଲା ପକାଇ ପଳେଇ ଆସିଥିଲେ ବାହାରକୁ। ଆଉ ବାହାରେ ପଡ଼ିଆରେ ବସି ପେପର ପଢ଼ି ତାମସା ଦେଖୁଥିଲେ, ଆଉ ସ୍ୱାମୀ ପୋଡ଼ି ହୋଇଯାଉଥିବାର ଦେଖିକି ଚିତ୍କାର ଶୁଣି ମଧ୍ୟ କିଛି ବି କରୁନଥିଲେ। ପଡ଼ୋଶୀ ଲୋକ ଆସିକି ହିଁ ବହୁତ ଜୋରେ ହୁହାଲା କଲାପରେ ତ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ତାପରେ ଆସିକି ହିଁ ଅଗ୍ନିଶମ ବିଭାଗ ସିଏ ଯେଉଁ ପୁରୁଷ ଜଣକୁ ହିଁ ବାହାର କରିଥିଲେ, ଆଉ ତାପରେ ତାଙ୍କୁ ହସ୍ପିଟାଲ ନିଆହେଇଥିଲା। ସେଠାରେ ମଧ୍ୟ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଏ ସ୍ତ୍ରୀ ଜଣକ ଏମିତି କାଣ୍ଡ କାହିଁକି ଗଲେ, ନିଜ ସ୍ୱାମୀକୁ କାହିଁକି ସେ ପୋଡ଼ି ଦେବାକୁ ଚାହିଁଲେ। ଗୋଟେ ଘର ପୁରା ନିଜ ସ୍ୱାମୀକୁ ପୋଡ଼ିବା ସହିତ ପୁରା ଘରକୁ ବି ସେ ଜାଳି ଦେଇଛନ୍ତି। ଏମିତି ମହାନ କାଣ୍ଡ ସେ କାହିଁକି କଲେ, କାହିଁକି ଏମିତି ଉଗ୍ର ରୂପ ଜଣେ ନାରୀ ଧରିଲା। ଆପଣ ସବୁବେଳେ ଶୁଣିଥିବେ ଜଣେ ସ୍ୱାମୀ ହିଁ ଜଣେ ସ୍ତ୍ରୀକୁ ମାରିବା, ପିଟିବା କି ଜାଳିଦେବା, ଏମିତି ଘଟଣା ଆପଣ ଶୁଣିଥିବେ। କିନ୍ତୁ ଏଇଟା ପ୍ରଥମ ଘଟଣା ଆପଣ ଶୁଣିକି ଆପଣ ବହୁତ ଟେନସନ୍ ଲାଗୁଥିବ, ଜଣେ ସ୍ତ୍ରୀ କାହିଁକି ଏମିତିଆ କାଣ୍ଡ କଲେ। ଏମିତି ଘଟଣା ହିଁ ଘଟିଛି ଆମେରିକାରେ। ଆମେରିକାର ମ୍ୟାରିଲାଣ୍ଡ ସହରରେ ଏହି ମହିଳା ଜଣକ ନିଜ ସ୍ୱାମୀକୁ ହିଁ ପୋଡ଼ି ଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସ୍ତ୍ରୀ ପାଖରୁ ମିଳିନାହିଁ କାହିଁକି ସେ ଏମିତି କରିଛନ୍ତି। ତ ଆପଣ ବର୍ତ୍ତମାନ ଟାଇମ୍ରେ ଆପଣ ଜାଣିଥିବେ କରୋନାର ଯେଉଁ ଭୟବହତା ରହିଛି, ବର୍ତ୍ତମାନ ବହୁତ ଫ୍ୟାମିଲି ପ୍ରୋବ୍ଲେମ୍, ବହୁତ ଫ୍ୟାମିଲି ଇସ୍ୟୁ ବର୍ତ୍ତମାନ ରହୁଛି। ମେ ବି ସେଥିପାଇଁ କିଛି କି ଅଲଗା କିଛି କାରଣ କି ଆଗରୁ କିଛି କାରଣ ଥିବ କି ଲଭ୍ ଏଫେୟାର ଅଛି, ତ ସେ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହୋଇନାହିଁ କି ତଦନ୍ତରୁ କୌଣସି ରିପୋର୍ଟ ଆସିନାହିଁ। ତ ଏସବୁ ମତରେ ଆପଣଙ୍କର କ'ଣ ମତ ରହିଛି, ସ୍ତ୍ରୀଟି ଯାହା କରିଛନ୍ତି ଭଲ କରିଛନ୍ତି ତାଙ୍କ ସ୍ୱାମୀଙ୍କୁ ପୋଡ଼ି ଦେଇ, କ'ଣ କରିଛନ୍ତି ନିଶ୍ଚିତ।